କାଚକାନ୍ଥ ସେପାଖର ସମସ୍ତ ଅଦୃଶ୍ୟ ନାୟକ ନାୟିକାଙ୍କୁ ମୋର ଭଲ ପାଇବା ଓ ସମ୍ମାନ। ପ୍ରେମ ଏକ ନିଷିଦ୍ଧ ଫଳ, ଯାହାକୁ ଚାଖିବା ପାଇଁ ସଭିଙ୍କ ମନ ଆକୁଳ। ପ୍ରେମ ପୁଣି ଏକ ବିସ୍ତୃତ ସୁନୀଳ ଆକାଶ, ଯାହା ଛାତିରେ କେବଳ ଓ କେବଳ ପୁଞ୍ଜା ପୁଞ୍ଜା ସ୍ୱପ୍ନଙ୍କର ଭିଡ଼। ପ୍ରେମରେ ପଡ଼ିଲେ ମଣିଷ କେତେ ଅସହାୟ ସତରେ। ଚାଲନ୍ତୁ ନା ଥରେ ମାପିବା ଏହି ଅସହାୟତାର ଗଭୀରତାକୁ। ପ୍ରେମର ଗଭୀରତା ମାପିବା ପୂର୍ବରୁ ମନକୁ କିଛି ପ୍ରଶ୍ନ ଆସେ। ଏଇ ଯେମିତି ଜୀବନର କେଉଁ ବୟସ ଖଣ୍ଡ ସତରେ ପ୍ରେମ କରିବା ନିମିତ୍ତ ଉଦ୍ଦିଷ୍ଟ? ସମସ୍ତେ କହନ୍ତି ପ୍ରେମରେ ବୟସ ନଥାଏ। ଏହା ଯଦି ସତ, ତେବେ କଞ୍ଚା ବୟସର ପ୍ରେମକୁ କାହିଁକି ସ୍ୱୀକାର କରିନି ପରିବାର? ସେମିତି ପାକଳ ବୟସର ପ୍ରେମକୁ କାହିଁକି ଅବା ପାପର ଆଖ୍ୟା ଦିଏ ସମାଜ? ଉତ୍ତର କେବଳ ନୀରବତା। ବଡ଼ ବିଚିତ୍ର, ବିବାହ ପରେ କ'ଣ ପ୍ରେମ ମରିଯାଏ? ଏ ପ୍ରଶ୍ନର ଉତ୍ତରରେ ସ୍ତ୍ରୀଟିଏ କହେ, ବିବାହର ପ୍ରଥମ କେତେ ବର୍ଷ ପ୍ରେମ କରୁଥିଲେ ସେ ମୋତେ। ଏବେ ତ ମୋ ପାଇଁ ତାଙ୍କ ପାଖରେ ସମୟ ହିଁ ନାହିଁ। ପ୍ରେମ ତ ଦୂରପକ୍ଷୀର ଗୀତ। ପୁରୁଷଟି କହେ, ଏମାନଙ୍କ ପାଇଁ ଖଟି ଖଟି ମଣିଷର ନିଜ ପାଇଁ ଘଡ଼ିଏ ସମୟ ନାହିଁ। ପ୍ରେମ କରିବ କେତେବେଳେ? ଅବଶ୍ୟ ଏକାଠି ଉଭୟଙ୍କଠାରୁ ଏ ପ୍ରଶ୍ନର ଉତ୍ତର ପାଇବା କଷ୍ଟକର। ତେଣୁ ଅଲଗା ଅଲଗା ପଚରାଗଲେ କାଳେ ଯଦି କିଛି ସଠିକ୍ ଉତ୍ତର ମିଳେ। ପ୍ରଶ୍ନ ପୁରୁଷକୁ, ଆପଣଙ୍କର କୋଉ ଭଳି ପ୍ରେମିକାଟେ ପସନ୍ଦ? ଆପଣ ଆପଣଙ୍କ ସ୍ତ୍ରୀଙ୍କ ଭିତରେ ଆପଣଙ୍କ ପ୍ରେମିକାକୁ ଭେଟନ୍ତି କି? ଉତ୍ତର, ମୋ ପ୍ରେମିକା ଠିକ୍ ମୋ ମା ଭଳି ହେବା ଦରକାର। ସର୍ବଂସହା ଦେବୀଟିଏ। ସୁନ୍ଦରୀ, ସଂସ୍କାରୀ, ସ୍ନେହ ଛଳଛଳ ନଦୀଟିଏ ପରି ହେଇଥିଲେ ଆହୁରି ଭଲ। ମୋ ଭଉଣୀ ପରି ମୋ ସୁଖ ଦୁଃଖକୁ ବାଣ୍ଟି ପାରୁଥିବା ଓ ମୋତେ ନେଇ ଗର୍ବ କରୁଥିବା ଅଭିମାନିନୀ ସାଥୀଟିଏ ହେଇଥିବା ଆବଶ୍ୟକ। ହେଲେ ଏସବୁ ତ କିଛି ବି ମିଳେନି ସ୍ତ୍ରୀଠି। ପ୍ରେମ କାହିଁ? ହଁ, ସମାଜ ଦେଇଛି ଭୋଗ କରିବା ପାଇଁ ନାରୀ ଶରୀରଟିଏ, ଯେଉଁ ଶରୀର ଉପରେ କେବଳ ଓ କେବଳ ମୋର ଅଧିକାର। ମୁଁ ସମ୍ରାଟ ସେଇ ଦେହ ଭୂଗୋଳର। ମୁଁ ତାକୁ ଧନ, ସମ୍ପତ୍ତି, ପ୍ରତିଷ୍ଠା, ପ୍ରତିପତ୍ତି ଦେଲି, ବଦଳରେ ସେ ମୋତେ ସମର୍ପି ଦେଲା ତା ଶରୀର। ଏହା ହିଁ ପ୍ରେମ। ଏହା ଭିନ୍ନ ପ୍ରେମ ବୋଲି କିଛି ନାହିଁ ବନ୍ଧୁ। ନାରୀ ପାଇଁ ପ୍ରଶ୍ନ। ସତ କହିଲେ, ପ୍ରେମ କ'ଣ କେବଳ ଆପଣଙ୍କ ସ୍ୱାମୀ? ସତ କହିଲେ, ଆପଣଙ୍କର ପ୍ରେମ କ'ଣ କେବଳ ଆପଣଙ୍କ ସ୍ୱାମୀ? ଉତ୍ତର, ଝିଅଟି ପାଇଁ ତା ବାପାଙ୍କ ଚଉଡ଼ା କାନ୍ଧଟିଏ ଥିବା ମଣିଷଟିଏ ହିଁ ତାର ପ୍ରେମ। ଯେଉଁ କାନ୍ଧ ବୋହିପାରିବ ତା ଓଜନ ନିର୍ଦ୍ୱନ୍ଦରେ। ତା ଭାଇ ପରି ଗୋଟିଏ ବିଶାଳ ହୃଦୟ ଥିବା ପୁରୁଷ ହିଁ ତାର ପ୍ରେମ, ଯିଏ ତାକୁ ଆଢୁଆଳ କରି ରଖିବ ସବୁବେଳେ, ସବୁ ପରିସ୍ଥିତିରେ। କେମିତି ପ୍ରେମ କରିଥାନ୍ତି ଯେ? ସେ କ'ଣ ବୁଝିଲେ ମୋତେ? ତେଣୁ ମୁଁ ପ୍ରେମ କରିପାରିଲିନି ତାଙ୍କୁ। ପୁରୁଷର ଆଖି ଦେଇ ମନ ପଢ଼ିବାର କଳା ତ କାହିଁ କେତେ ଯୁଗରୁ ନାରୀଟି ଆୟତ୍ତ କରି ସାରିଥାଏ। ହେଲେ କାହିଁ ସେ ପୁରୁଷଟି? ସ୍ୱାମୀ ଭିତରୁ କାହିଁକି ଉଭାନ ହେଇଯାଏ ସେ ପୁରୁଷ? ସ୍ୱାମୀଙ୍କର ସେଇ ଶୂନ୍ୟ ସ୍ଥାନକୁ ପୂରଣ କରେ ଅନ୍ୟ ଜଣେ ପୁରୁଷ। ଓଦା ଛଳ ଛଳ ଯୋଡ଼େ ନିରୀହ ଆଖିରେ ପହଁରୁଥାଏ ସେ ପ୍ରେମ। ସେହି ଆଖିରେ କାହିଁକି ଭରି ରହିଥାଏ ଏତେ ସମ୍ବୋହନ, ଏତେ ଆପଣାପଣ? ଯିଏ ମୋର କେହି ନୁହେଁ, ସେ କାହିଁକି ପୁଣି ମୋ ନିଜଠୁ ବି ନିଜର ପାଲଟିଯାଏ ଅଧିକ? ବୈବାହିକ ଜୀବନରେ ଯଦି ପ୍ରେମ ପାପ, ତେବେ ସେହି ପାପ ପୁଣ୍ୟର କାଚକାନ୍ଥ ଏପାଖରେ ଥାଇ ତାଙ୍କୁ ଭଲ ପାଇବାରେ କ୍ଷତି ଅବା କ'ଣ? ହଁ, ସେ ନାରୀ ହେଉ କି ପୁରୁଷ, ବର୍ଷ ବର୍ଷର ବନ୍ଧନରୁ ଚାହେଁ ମୁକ୍ତି। ଏହା ମାନବୀୟ ଚରିତ୍ରର ଏକ ସ୍ୱାଭାବିକ ପ୍ରକ୍ରିୟା। ବନ୍ଧନରୁ ମୁକ୍ତି ଓ ମୁକ୍ତିରୁ ବନ୍ଧନ, ମନର ଋତୁଚକ୍ର ଖେଳ। ଅସ୍ୱୀକାର କରିବା ଛଳନା ନୁହେଁ କି? ଆଉ ପ୍ରେମର ଅମୃତ କଳସରେ ଟୋପାଏ ଛଳ ସାରା ଅମୃତ କଳସକୁ ବିଷ କରିଦିଏ। ଏକଥା କହିବା ନିଷ୍ପ୍ରୟୋଜନ। ମନ ପୁଣି ଏମିତି ଯେ ଯାହାଠୁ ଦୂରେଇ ଦେବାକୁ ଆପଣ ଜିଦ୍ ଧରିବେ, ତା ପାଖରେ ବନ୍ଧା ପଡ଼ିବାକୁ ସେ ବି ଜିଦ୍ ଧରିବ। ହଁ, ମାନୁଛି, ସମାଜର ନୀତି, ନିୟମ, ବିଚାର, ଶୃଙ୍ଖଳା ତାକୁ ଅସହାୟ କରିଦିଏ। ମନର ମଣିଷ ପାଖକୁ ସ୍ୱଦେହରେ ଯିବା କଷ୍ଟକର ହେଇପଡ଼େ। ହେଲେ ବିଦେହରେ ଯିବା ଆସିବାକୁ କିଏ ବା ରୋକିପାରିବ? ସେଇଥିପାଇଁ ଲୋଡ଼ା ଏକ ସୂକ୍ଷ୍ମ କାଚକାନ୍ଥ, ଯାହାର ଆରପାଖରେ ଆତଯାତ ତାଙ୍କର ଛବି, ଯାହାର ଅଦୃଶ୍ୟ କାନ୍ଥରେ ଶୋଭା ପାଏ ସେହି ପ୍ରିୟ ପୁରୁଷ ସହ ବିତିଥିବା ଓ ନ ବିତିଥିବା ସମୟର ଝୁଟିଚିତା। ସେ କାଚକାନ୍ଥକୁ ଭେଦ କରିଯିବା ପାଇଁ ଲୋଡ଼ା ଗୋଟେ
ସମର୍ପିତ ମନ ଓ କିଛି ଦୁଃସାହସିକ ସ୍ୱପ୍ନ। ସାପର କାତି ପରି ପଡ଼ି ରହେ ଦେହ, ସାପର ଭ୍ରମ। ଜୀବନର ରଙ୍ଗମଞ୍ଚରେ ଅଭିନୟ କିଏ ବା କରିନି ଯେ? ହେଲେ ଏସବୁ ଦର୍ଶକ ଜାଣିଗଲେ ଫିକା ପଡ଼ିଯିବ ନାଟକର ସବୁ ଦୃଶ୍ୟ। ତେଣୁ ସବୁଠି ଲୋଡ଼ା ଗୋଟେ ପତଳା ଟୁକ୍ଟୁକ୍ ଅଥଚ ଖୁବ୍ ଶକ୍ତ ଓ ସୂକ୍ଷ୍ମ ଏକ କାଚ କାନ୍ଥ। ସେଇଥିପାଇଁ ତ ଘଟଣା ସବୁ ଗପ। ଗପ କ'ଣ କେବଳ ଚରିତ୍ରର? ଚରିତ୍ରମାନଙ୍କ ସହାୟତାରେ କେବେ କ'ଣ ଗପର ପୃଷ୍ଠଭୂମିକୁ ଆର୍ଦ୍ର କରିନି ଗାଳ୍ପିକର ନିଜସ୍ୱ ଦୁଃଖ? ସେଇଥିପାଇଁ ତ ଏ କାଚ କାନ୍ଥ। ହଁ, କାଚ କାନ୍ଥ ଗପ ଗୋଟେ ଗପ ବହି ହେବ। ତାକୁ ନେଇ ମୋତେ ଏତେ କଥା ଲେଖିବାକୁ ହେବ, ତାହା ଆଦୌ ମୋ କଳ୍ପନାରେ ନଥିଲା। ତେବେ ମୋ ଲେଖକୀୟ ଚେତନାର ଉନ୍ମେଷ କାଳରୁ ଯେଉଁମାନେ ମୋ ଲେଖକୀୟ ସତ୍ତାକୁ ଉଜ୍ଜୀବିତ କରି ମୋତେ କାଚ କାନ୍ଥ ଯାଏଁ ଆଣି ପହଞ୍ଚାଇଛନ୍ତି, ସେମାନଙ୍କ ନିକଟରେ ମୁଁ କୃତଜ୍ଞ। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଲେ ମୋ ଜେଜେ, ଜେଜେମା, ମୋ ବାପା, ମୋ ମା। ମୋ ଜେଜେ କହୁଥିବା ପୌରାଣିକ ଗପ ଭିତରେ ହିଁ ଲୁଚି ରହିଥିଲା ମୋର ଗପ ପ୍ରତି ଥିବା ଅହେତୁକ ଦୁର୍ବଳତା। ମୋ ଜେଜେମାଙ୍କ ବୁଢ଼ୀ ଅସୁରୁଣୀ ଓ ରାଜକୁମାରୀଙ୍କ ଗପ ଭିତରେ ଥିଲା ମୋ ନିଦ। ମୋ ଅଝଟପଣକୁ ସାନ୍ତ୍ୱନା ଦେବା ପାଇଁ କଳାକଳିବର କହ୍ନେଇ ଗାଉଥିବା ମୋ ମାଙ୍କ ସୁଲଳିତ କଣ୍ଠସ୍ୱରର ଆର୍ଦ୍ରପଣ ଭିତରେ ଥିଲା ମୋ ଗଳ୍ପ ଲେଖାର ଅଜଣା ପ୍ରେରଣା। ମୋ ବାପା ଗାଉଥିବା ସେଇ ଅପାସୋରା ଗୀତ। ମନେ ପଡ଼େ ମୋର ଗ୍ରାମ ଚାଟଶାଳୀ ପଢ଼ିଥିଲି ଯହିଁ ଅକ୍ଷର ଆଗେ, ସରୁ ଦାଣ୍ଡ କଡ଼େ ଚାଳ ଘର ଖଣ୍ଡେ, ଯାଇଥିଲି ଦିନେ ବାପାଙ୍କ ସଙ୍ଗେ, ସହିତ ଆଜି ବି ବନ୍ଧା ମୋର ଆତ୍ମା। ଖୋଲା ଆକାଶ ତଳେ ବାପାଙ୍କ ହାତରେ ମୁଣ୍ଡ ରଖି ତାଙ୍କର ସାଥିରେ ଅନ୍ୱେଷଣ କରିଛି କାହିଁ କେତେ ଗ୍ରହ, ନକ୍ଷତ୍ର ଓ ଗ୍ରହାଣୁପୁଞ୍ଜଙ୍କୁ। ପ୍ରଶ୍ନ ପରେ ପ୍ରଶ୍ନ କରିଛି ତାଙ୍କୁ। ସପ୍ତର୍ଷି ମଣ୍ଡଳର ବଶିଷ୍ଠ ଋଷିଙ୍କ ପାଖରେ ତାଙ୍କ ସ୍ତ୍ରୀ ଅରୁନ୍ଧତୀଙ୍କୁ ମିଞ୍ଜି ମିଞ୍ଜି ତାରା ରୂପରେ ଦେଖି ମୋ ଭିତରେ ଜାଗିଥିବା ସ୍ୱପ୍ନ ପ୍ରବଣତାକୁ ବାପା ସେଦିନ ଲକ୍ଷ୍ୟ କରିଛନ୍ତି କି ନା ଜାଣେନା, ହେଲେ ମୋ ଭିତରେ ଗପ ଲେଖିବାର ମଞ୍ଜି ବୋଧହୁଏ ସେବେଠୁ ଅଙ୍କୁରୋଦ୍ଗମର ଅପେକ୍ଷାରେ ଥିଲା। ପିଲାବେଳୁ ମୋତେ ଭଲ ଲାଗୁଥିଲା ନିଃସଙ୍ଗତା, ବୁଝିପାରିଥିଲେ ବୋଧହୁଏ ମୋ ବାପା। ହାତରେ ଧରାଇ ଦେଇଥିଲେ ଜହ୍ନମାମୁଁ। ତାପରେ ଅନେକ ବଡ଼ ବଡ଼ ଲେଖକମାନଙ୍କର ଏବଂ ସମକାଳୀନ ଲେଖକଙ୍କର ଗୀତ, କବିତା ଓ ଉପନ୍ୟାସ ବହି ସବୁକୁ। ଏହିସବୁ ଉପନ୍ୟାସରେ ସ୍ଥାନିତ ଚରିତ୍ରମାନଙ୍କ ସହ ନିଜକୁ ମୁଁ ଯୋଡ଼ିଛି। ସେମାନଙ୍କ ସୁଖ, ଦୁଃଖ, ଗ୍ଳାନି, ପଶ୍ଚାତାପ ଭିତରେ ନିଜକୁ ଖୋଜିଛି। ଏହିସବୁ ଚରିତ୍ରମାନେ ମୋତେ ଉସ୍କେଇଛନ୍ତି ଗପ ଲେଖିବାକୁ। ବିଶେଷ କରି ନାରୀ ଜୀବନର ପ୍ରେମ, ବିରହ, ପ୍ରତ୍ୟାଶା, ପ୍ରତାରଣା ଓ ଅସହାୟତା ମୋ ହାତରେ କଲମ ଧରେଇଦେଲା। ନିଜସ୍ୱ ଢଙ୍ଗରେ ଓ ଶୈଳୀରେ ମୋ ଆଖପାଖ ଚରିତ୍ର ତଥା ଅଙ୍ଗେନିଭା କଥାକୁ ଗପ କରିବାକୁ ମୁଁ ଆଗ୍ରହୀ ହେଲି। ହଁ, ଏତିକିବେଳେ କେହି ଜଣେ ଆସିଲେ। ମୋ ବେରଙ୍ଗ ଜୀବନକୁ ସ୍ୱପ୍ନର ତୁଳିରେ ରଙ୍ଗୀନ କରୁଥାଏ। କାଚ କାନ୍ଥର ସେପାଖରେ ରହି ମୋ ଜୀବନରେ ମୋ କାନରେ କହିଦେଉଥାଏ ପ୍ରେମର ଶବ୍ଦାର୍ଥ। ନିଜ ଭିତରେ ସାଉଁଟି ନିଏ ମୋତେ, ଦେଇ ଚାଲେ ଉପହାର, ପ୍ରେମର ଉପହାର, ଶବ୍ଦ ପରେ ଶବ୍ଦ, ଗଳ୍ପ ପରେ ଗଳ୍ପ। ଏ ଭେଟିକୁ ମୁଁ ତ ସାଇତି ନେଲି ଆଜୀବନ ପାଇଁ ମୋ ହୃଦୟରେ। ଏବେ ସମର୍ପି ଦେଉଛି ଆପଣମାନଙ୍କ ପାଖରେ ମୋ ପ୍ରେମକୁ, କାଚ କାନ୍ଥକୁ। କାଚ କାନ୍ଥ ସେପାଖର ସେହି ଅଦୃଶ୍ୟ ନାୟକ ନାୟିକାମାନଙ୍କୁ ମୋର ମନ ଇଚ୍ଛା ଭଲ ପାଇବା ଓ ସମ୍ମାନ। ଧନ୍ୟବାଦ।